ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲି। ମୁଇଁ ପଦ୍ମିନି ସ୍ୱାଗତ କରୁଛେ ଆପଣମାନଙ୍କେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଦ୍ମିନି ଟେଲରିଂ ଆଣ୍ଡ କ୍ରାଫ୍ଟିଙ୍ଗକେ। କେନ୍ତା ଅଛନ୍ ଆପଣମାନେ? ଭଲ ଭଲ ତ ଭଗବାନ କରୁନ୍, ସମସ୍ତେ ଭଲରେ ଥାଉନ୍, ଖୁସିରେ ଥାଉନ୍, ସ୍ୱସ୍ଥରେ ଥାଉନ୍। ମୁଇଁ ବି ଭଗବାନଙ୍କ ଦୟାରୁ ଭଲ ଅଛେ। ଫ୍ରେଣ୍ଡସ୍, ଆଜି ଆମେ ଚାଲି ଚାଲି ମୋର ଗୋଡ଼ ହାତ ପୁରା ଦୁଃଖି ଗଲାନ। କେତେ ଦୂର ଚାଲିନି, କାଣା କଲି, ସବୁ ଭିଡ଼ିଓରେ ଦେଖାମି। ଆପଣମାନଙ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ସବୁ ଜାଣିବେ। ଯେନ୍ ଫ୍ରେଣ୍ଡମାନେ ମୋର ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଗୋଟେ ବେଲ୍ ଆଇକନ୍ ଅଛେ ସେଟାକେ ବି ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ିଲେ ଫାଷ୍ଟ ଦେଖିପାରିବେ। ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆପଣମାନେ ବି ଏନ୍ତା ସପୋର୍ଟ କରୁଥନ୍, ଏନ୍ତା ଭଲ ପାଇବାର ଦଉଥନ୍, ମୁଇଁ ଚେଷ୍ଟା କରମି ଆଗକେ କେନ୍ତା ଆର୍ ଟିକେ ବେଶୀ ଭଲ ଭିଡ଼ିଓମାନେ ଆପଣମାନଙ୍କୁ ଦେଖେଇ ପାରମି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଆଗ୍କେ କାଣା ହଉଛି ସବୁ ଦେଖଉଛେ। ଦେଖୁନ୍, ଇଟା ଚାହାର ଗଛ ଗୁଟେ ଅଛେ, କେତେ ଫଲିଛେ ଚାହାର, ମସ୍ତ ଦିଶୁଛେ। ଦେଖୁନ୍, ବଢ଼ିଆ ଲାଗ୍ସି ଚାହାର ଖାଇବାକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଲୋକମାନେ ଡାଲୁଆ ଧାନ କରିଛନ୍, କେତେ ସୁନ୍ଦର ଦେଖାଯାଉଛେ। ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଦିଶୁଛେ, ପୁରା ଦେଖ୍ବାକେ ବି ବହୁତ ବଢ଼ିଆ ଲାଗୁଛେ। ତ ଏଇ ଯେନ୍ ଧାନ ଚାଷଟା କରିଛନ୍, ଏଇ ଜାଗାକେ କେନ୍ ଆଡ଼ୁ ପାଣି ଆସୁଛେ, କେନ୍ ଜାଗାରୁ ପାଣି ଆସୁଛେ, ତ ଆଜି ମୁଇଁ ଆପଣମାନଙ୍କୁ ସେ ଜାଗାକେ ବୁଲେଇ ନେମି। ତ ଚାଲୁନ୍ ଆମେ ବୁଲିଯିମା ମାଥନପଲା ଡ୍ୟାମ୍। ଆମେ ଆଜି ବାହାରିଛୁଁ ମାଥନପଲା ଡ୍ୟାମ୍ ବୁଲିଯିବାର୍ ଲାଗି, ତ ଏଇଟା ଚାଲି ଚାଲି ବାହାରିଛୁଁ। ତ ଆଉ
ଦେଖିଲେ ତ ମାଥନପଲାର ଦୃଶ୍ୟ ବ୍ୟୁଟି ଅଫ୍ ନେଚର୍ ଯାହାକି କୁହାଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗ୍ଲା। ଆପଣମାନଙ୍କେ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକି ବତାବେ। ଆଉ ଇନର୍ ଦୃଶ୍ୟ ମାଥନପଲା ଡ୍ୟାମ୍ର ପାଖେ ଜଙ୍ଗଲ ଅଛି। ଇଟା ଗୋଟେ ପିକନିକ୍ ସ୍ପଟ୍ ହେ। ବହୁତ ଲୋକ ପିକନିକ୍ କରି ଆସନ୍ ନୂଆବର୍ଷ ଆଉ ଫୁସ୍ପୁନି ଏନ୍ତା ଦିନ ମାନକେ ପୁରା ଜାଗା ନାଇଁ ମିଳେ, ଜାଗାରେ ବହୁତ ଭିଡ଼ ହେସି। ଆମେ ବି ଗୋଟେ ବର୍ଷ ପିକନିକ୍ ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗ୍ସି। ଇନକି ଦେଖୁ ପୁରା ମସ୍ତ ଜାଗା, ଆପଣମାନେ ବି ବୁଲି ଆସନ୍ କେବେ କେବେ। ତ ଏତିକି ଥିଲା ଆଜିର ମୋର ଭିଡ଼ିଓ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଭଲ ଲାଗ୍ଲା ବୋଲେ ପ୍ଲିଜ୍ ଲାଇକ୍ କମେଣ୍ଟ ଆଉ ସେୟାର୍ କରିବେ। ତ ରହୁଛେ, ଫେର୍ ଭେଟେମା ଆର୍ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।